ଆକ୍ଚୁଆଲି ଏଇଟା ଗୋଟେ ଆମକୁ ଏବେ ଜଣାପଡ଼ିଲା ଯେଉଁ ଅଗ୍ରେସ କରୁଛି ସେ ନ୍ୟୁଜ୍ ଚ୍ୟାନେଲଟା ଚାଷୀମାନଙ୍କୁ ଏକାଠି କରିକି ଗୋଟେ ଗୋଟେ ଭଲ ପ୍ରୟାସ ଅଗ୍ରେସ ଚ୍ୟାନେଲର, ଯାହାଫଳରେ ଚାଷୀଙ୍କ ପାଖକୁ ସବୁ ଜିନିଷଟା ପୁରା ପହଞ୍ଚିପାରିବ ସବୁ ଜିନିଷଟା। ଆଉ ସେଠି ପ୍ରାୟତଃ ଆଗରୁ ଆମର ଦୁଇ ଚାରିଟା ଏଫ୍ ବି କରାଯାଇଥିଲା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା କିଛି ଇମ୍ପ୍ଲିମେଣ୍ଟେସନ୍ ଏପର୍ଯ୍ୟନ୍ତ ହେଇନାହିଁ। ଚାଷୀଙ୍କର ବହୁତ ଅସୁବିଧା, ଯେଉଁ ଏରିଆରେ ମୁଁ କାମ କରୁଛି ସେଇଟା ପୁରା ଦୁର୍ଗମ ଅଞ୍ଚଳ, କୌଣସି ଏଗ୍ରିକଲଚର୍ ଡିପାର୍ଟମେଣ୍ଟ ହର୍ଟିକଲଚର୍ ଡିପାର୍ଟମେଣ୍ଟ ସେଠି ପହଞ୍ଚି ପାରୁନାହାନ୍ତି ଚାଷୀଙ୍କ ପାଖରେ। କିନ୍ତୁ ଆମେ ଏଫ୍ଓ ମାଧ୍ୟମରେ ମୁଁ ସେଠି କାମ କଲା ପରେ ମୁଁ ସେଇଟାକୁ ସବୁ ଟଚ୍ କଲି ତାଙ୍କ ପାଖକୁ, ତାଙ୍କର ବିଭିନ୍ନ ସମସ୍ୟା ସେ ଜାଗାରେ ଅଛି, ସେ ଏବେ ବି ସମସ୍ୟା କିଛି ପାଇନାହାନ୍ତି, ଯାହାଫଳରେ ସେମାନେ ଏଇ ଏଫ୍ଓ ମାଧ୍ୟମରେ ସେଇଟା କରିବା ପାଇଁ ସେମାନେ ରାଜି ହେଉଥିଲେ, ଯାହାଫଳରେ ଆମେ ସେମାନଙ୍କୁ ବହୁତ ରେଜିଷ୍ଟ୍ରେସନ୍ କଲୁ, ତାଙ୍କୁ ଆମ ସହିତ ଯୋଡ଼ିଲୁ। ପ୍ରାୟତଃ ଆମ ପାଖରେ 100ରୁ 150 ଚାଷୀ ପୁରା ମେମ୍ବର ରେଜିଷ୍ଟ୍ରେସନ୍ ହୋଇକି ଅଛନ୍ତି ଏଫ୍ଓ ମାଧ୍ୟମରେ, 1000 ଟଙ୍କା ସେୟାରମାନେ ଦେଇକି ଏଇସବୁ ଫାସିଲିଟି ପାଇବା ପାଇଁ ସରକାରଙ୍କ ତରଫରୁ। କିନ୍ତୁ ତାଙ୍କର ବର୍ତ୍ତମାନ କୋଲ୍ଡ ଷ୍ଟୋରେଜ୍ ଏପର୍ଯ୍ୟନ୍ତ କିଛି ହେଇନାହିଁ ସେ ଜାଗାରେ, ଯାହାଫଳରେ ସେମାନେ ବିକ୍ରି ବାଟର ବହୁତ ଅସୁବିଧା ହେଉଛି। ସେଠି ଜମନକିରାରେ ବେସିକାଲି ଅଦା ପ୍ରଡକ୍ସନ୍ଟା ବେଶୀ ହୁଏ, ମିନିମମ୍ ଟନ୍ ଟନ୍ ଅଦା ବାହାରେ, କିନ୍ତୁ ଚାଷୀମାନେ ବିକିପାରନ୍ତିନି। ଏପରିକି କୋଭିଡ଼ ଟାଇମ୍ରେ ଏତେ ପରିମାଣର ଅଦା ବାହାରିଲା ଯେ ଅଦା 2 ଟଙ୍କା 3 ଟଙ୍କାରେ ବି ଚାଷୀ ନେଲେ ନାହିଁ ଅଦା ସେ ଜାଗାରୁ, ଯାହାଫଳରେ ସେମାନେ ନଷ୍ଟ କରି ବାହାର ସବୁ ଫୋପାରିଲେ। ଏଇଟା ଏଫ୍ଓ ମାଧ୍ୟମରେ ଏଇ ଯେଉଁ ମାଧ୍ୟମଟା କରାଯାଉଛି ଏଫ୍ଓ ମାଧ୍ୟମରେ ସେଇଟା ସେମାନେ ସେଲ୍ କରିବା ପାଇଁ ଆମେ ତାଙ୍କୁ କହିଲୁ, ସେମାନେ ବି ରାଜି ହେଉଛନ୍ତି ସେଲ୍ ଫେଲ୍ କରିବା ପାଇଁ। ବହୁତ ଖୁସି ଅଛି ମୋ ଜାଗାରେ, ଯେହେତୁ ଅଗ୍ରସର ଏଇଟା ଗୋଟେ ନୂଆ ପ୍ରୟାସ, ପ୍ରଥମେ ଷ୍ଟାର୍ଟ କରିଛି ମୁଁ ଏଫ୍ଆଇଆର୍ରେ, ସବୁ ଏଫ୍ଓ ବି ଏଇ ଜାଗାରେ ଅଛନ୍ତି, ଓଡ଼ିଶା ସାରା ବହୁତ ଏଫ୍ଓ ବି ଆସନ୍ତି ସେଆଡ଼େ, ଆଉ ବହୁତ ଖୁସି ଲାଗୁଛି। ସବୁ ଚାଷୀମାନେ ଯେଉଁମାନେ ଆମ ସେଥିରେ ବି ଆସୁଛନ୍ତି ଆମର ବୋର୍ଡ଼ ଅଫ୍ ଡାଇରେକ୍ଟର, ସେମାନେ ବି ବହୁତ ପ୍ରାୟ ମାନେ ଖୁସି ଅଛନ୍ତି ସେ ଜିନିଷ ଶୁଣିକି, ମାନେ ଏମିତି ଗୋଟେ ଚାଷ ଅଗ୍ରସ ନ୍ୟୁଜ୍ କରିଛି, ଆଗକୁ ବି ଯଦି ଆପଣ ଫିଲ୍ଡ ଲେବୁଲ୍ ଯାଇକି ଚାଷୀଙ୍କ ପାଖରେ ପହଞ୍ଚିବ, ସେମାନେ ବି ସେମାନେ କହୁଥିଲେ ଅଗ୍ରସ ନ୍ୟୁଜ୍ ଚ୍ୟାନେଲ୍ ଯଦି ଚାଷୀଙ୍କ ପାଖରେ ଯାଇ ପହଞ୍ଚିକି ସମସ୍ୟାଟା ଆଉ ଟିକେ ବୁଝନ୍ତା ବହୁତ ଭଲ ହୁଅନ୍ତା।